ଆଜ୍ଞା, ଟ୍ୱିଟର କଲା ଚମତ୍କାର। ସୋସିଆଲ ମିଡ଼ିଆର ବଡ଼ ପ୍ରଭାବ। ବଲାଙ୍ଗୀର ଜିଲ୍ଲାର ଜଣେ ବ୍ୟକ୍ତି, ଯିଏକି ବାଙ୍ଗାଲୋରରେ କାମ କରୁଥିଲେ, ତାଙ୍କର ଏକ ବାଙ୍ଗାଲୋରର ଏକ ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ତାଙ୍କର ଘଟିଥିଲା ମୃତ୍ୟୁବରଣ। ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ମେଡ଼ିକାଲର 1.5 ଲକ୍ଷ ବିଲ୍ ଏବଂ ପୁଅର ଡେଡ଼୍ ବଡ଼ି ଆଣିବା ପାଇଁ ପରିବାର ଥିଲା ଅସମର୍ଥ। ସେହି ସମୟରେ ଜଣେ ଓଡ଼ିଶାର ବ୍ୟକ୍ତି ଟ୍ୱିଟର ମାଧ୍ୟମରେ ଏହା ଜଣାଇଥିଲେ ସରକାରଙ୍କୁ ଏବଂ ସରକାର ତତ୍ପର ହୋଇ ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟମନ୍ତ୍ରୀ, ଜିଲ୍ଲା ପ୍ରଶାସନ ଏକାଠି ହେଇ ସେ ବ୍ୟକ୍ତିଙ୍କର 1.5 ଲକ୍ଷ ଟଙ୍କା ଥିବା ବିଲ୍କୁ ପୂରଣ କରି ସାଙ୍ଗେ ସାଙ୍ଗେ ତାଙ୍କର ମୃତଦେହକୁ ବାଙ୍ଗାଲୋରରୁ ଆଣି ପହଞ୍ଚାଇଥିଲେ ଘରେ। ଆଜ୍ଞା, ଏହା ଗୋଟେ ଆମକୁ ଶିକ୍ଷା ଦେଉଛି ଯେ ଯଦି ସୋସିଆଲ ମିଡ଼ିଆକୁ ଆମେ ସଠିକ୍ ଭାବେ ବ୍ୟବହାର କରିପାରିବା, ଯଦି ସୋସିଆଲ ମିଡ଼ିଆର ସଠିକ୍ ଉପଯୋଗ କରିପାରିବା, ତାହେଲେ ବହୁତ ବଡ଼ରୁ ବଡ଼ କାମ ଘଟିପାରିବ, ବହୁତ ଆମକୁ ସାହାଯ୍ୟ କରିପାରିବ। ଏବଂ ଯଦି ପ୍ରଶାସନ ଏବଂ ଜନସାଧାରଣଙ୍କ ମଧ୍ୟରେ ସବୁଠୁ ବଡ଼ ବ୍ରିଜ୍ କାମ କିଏ କରିଥାଏ, ସିଏ ହେଲା ସୋସିଆଲ ମିଡ଼ିଆ। ଆଉ ସୋସିଆଲ ମିଡ଼ିଆ ମଧ୍ୟରୁ ଟ୍ୱିଟର ଏମିତି ଏକ ମାଧ୍ୟମ, ଯେଉଁଥିରେ ସରକାର ପ୍ରତ୍ୟକ୍ଷ ଭାବେ ଆପଣଙ୍କର ଟ୍ୱିଟରକୁ ଦେଖି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ତେଣୁ ସୋସିଆଲ ମିଡ଼ିଆର ସଦୁପଯୋଗ କରନ୍ତୁ ଏବଂ ବଡ଼ ବଡ଼ ଅସୁବିଧାରୁ ସୋସିଆଲ ମିଡ଼ିଆ ଆମକୁ ବହୁତ ସାହାଯ୍ୟ କରିପାରିବ। ଏହି ଘଟଣାଟି ଆମକୁ ଏହି ଶିକ୍ଷା ନିଶ୍ଚିତ ଭାବେ ଦେବ। ଆଶା କରୁଛି ସମସ୍ତେ ସୋସିଆଲ ମିଡ଼ିଆର ବ୍ୟବହାର ଭଲସେ କରିବେ ଏବଂ ଟ୍ୱିଟରର ବ୍ୟବହାର ଭଲସେ କରି ଆମ ସମାଜରେ ପ୍ରଶାସନ ଓ ସାଧାରଣଙ୍କ ଭିତରେ ଗୋଟେ ବଡ଼ ଭୂମିକା ଯେଉଁ ଗ୍ରହଣ କରୁଛି, ତାକୁ ଆମେ ଭଲସେ ସଦୁପଯୋଗ କରିବା। Thank you.